ଝିଅ ଯାଇଥିଲା କୋର୍ସ କରିବାକୁ ଯେଉଁ ରାଜସ୍ଥାନ, କୋର୍ସ 3 ମାସ ହେଇଯାଇଥିଲା ଆଉ 15 ଦିନରେ ସରିଥାନ୍ତା, ଆସିଥାନ୍ତା। ତାପରେ 10:10 ମୁଁ ଫୋନ୍ କଲି ଝିଅ ପାଖକୁ, ମୁଁ କହିଲି କ'ଣ କରୁଛୁ ମା? ନା ମୁଁ ଖାଇକି ଏଠି ପଢ଼ୁଛି ବସିକି। 10:15 ସରିକି କଥା ହେଲା, ତାପରେ ଫୋନ୍ ରଖିଲା। ତାପରେ ଆଉ ଜଣେ ତାର ଭାଇ 10:30 କଲ୍ କଲା, ଆଉ ସେ କଲ୍ ଉଠେଇଲା ନାହିଁ। ତାପରେ 11:30 ଆସିଲା କଲ୍, ଗୋଟେ ଝିଅ କହିଲା ତୁମର ପ୍ରୋବ୍ଲେମ୍ ହେଇଯାଇଛି ଶୁଭଶ୍ରୀ ଆଣ୍ଟି। ମୁଁ କହିଲି ଏବେ ତ ସାଙ୍ଗେ ସାଙ୍ଗେ ସେ ମୋ ସାଙ୍ଗରେ କଥା ହେଲା, ପ୍ରୋବ୍ଲେମ୍ କ'ଣ ହେଲା ଆଉ ତାର? ମାନେ କେଜାଣି ତାର କାହିଁ ସେ କ'ଣ କିଛି କହୁନି। ମୁଁ କହିଲି ସେ ତ ତାର ଖାଇକି ଶୋଇଥିଲା, ତମେ କେମିତି ଜାଣିଲ ସେ ତା ଯେଉଁ ନିଶ୍ୱାସ ପ୍ରଶ୍ୱାସ ନା ନଉନି ବୋଲି? ଭଲ ସବୁ, ନା କିଛି ନଥିଲା, ସବୁଦିନ 3-4 ଥର ଫୋନ୍ କରେ, କିଛି ନା କେହି ନାହିଁ। ସନ୍ଦେହ କାହା କରୁଛନ୍ତି? ସନ୍ଦେହ ସେ 4 ଜଣ ଝିଅ ତା ସହିତ ଯୋଉମାନେ ରହୁଛନ୍ତି, ସେମାନେ କ'ଣ କରିଥାଇ ପାରନ୍ତି ବୋଲି ଭାବୁଛନ୍ତି? ମାରି ଦେଇଛନ୍ତି। କିଛି ଥିଲା ତାଙ୍କ ଭିତରେ ଏମିତି କିଛି ଜାଣିଛନ୍ତି? କିଛି ନା, କିଛି ନଥିଲା। ସେ ଯୋଉ କଲେଜରେ ପଢୁଥିଲା ସେ କଲେଜ ନା ଜାଣିଛନ୍ତି? ସେ କଲେଜ ନାଁଟା କ'ଣ? ସେ କଲେଜ ଦେଖି, ସେ କଲେଜଟା କ'ଣ ପଢୁଥିଲା? ବ୍ୟାଙ୍କ ପାଇଁ କୋଚିଂ ଯାଇଥିଲା। କିଛି ମାନେ କୋଉ ବ୍ୟାଙ୍କରେ ଚାକିରି କରିବ ବୋଲି ଏମିତି କିଛି? ତା ପରଦିନ ଲେଟର ଆସିଥାନ୍ତା, ଯେଉଁଦିନ ମଲା ତା ପରଦିନ ଲେଟର ଆସିଥାନ୍ତା। ସେ ମୋ ଝିଅକୁ ଯେମିତି ମାରିଛନ୍ତି ତାଙ୍କୁ ସେମିତି ଫାଶୀ ଦେବାକୁ ପଡ଼ୁଛି।